ଅନଲାଇନ୍ରେ ବିଭିନ୍ନ ପ୍ରକାର ଜିନିଷ କିଣିବା ସମସ୍ତଙ୍କ ପସନ୍ଦ ପାଲଟିଗଲାଣି। ମାର୍କେଟକୁ ଯାଇ କିଣିବା ଅପେକ୍ଷା ଅନଲାଇନ୍ରେ ସପିଂ କରିବା ଦ୍ୱାରା ମାର୍କେଟ ପ୍ରାଇସ୍ରୁ କମ୍ ଥିବାରୁ ଅନଲାଇନ୍ରେ ଅର୍ଡ଼ର କରିଥାନ୍ତି। କିନ୍ତୁ ବେଳେବେଳେ ଏହି ଅନଲାଇନ୍ ସପିଂ ଦ୍ୱାରା ଠକେଇର ଶିକାର ହେବାକୁ ପଡ଼ୁଛି। ଆଜ୍ଞା ହଁ, ଏହା ବିଲକୁଲ ସତ୍ୟ ଘଟଣା। ଏଭଳି ଏକ ଅନଲାଇନ୍ ଠକେଇ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି। ଖବର ଅନୁଯାୟୀ ଗତକାଲି ଖଣ୍ଡଗିରି ଜାଗମରା କ୍ରିଷ୍ଣା ଗାର୍ଡେନ୍ କମ୍ପ୍ଲେକ୍ସରେ ରହୁଥିବା ଶିଶିରକାନ୍ତି ପଟ୍ଟନାୟକ ନାମକ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। ଏନେଇ ସେ ଖଣ୍ଡଗିରି ଥାନା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଶିଶିରକାନ୍ତି ଆମାଜନ୍ ଅନଲାଇନ୍ ଆପ୍ ମାଧ୍ୟମରେ ସିଟିଜେନ୍ ଇକୋ ଡ୍ରାଇଭ୍ କମ୍ପାନୀର ଏକ ହାତ ଘଣ୍ଟା ଅର୍ଡ଼ର କରିଥିଲେ, ଯାହାର ମୂଲ୍ୟ 22,800 ଟଙ୍କା। କିନ୍ତୁ ଏହି ଘଣ୍ଟା ଘରେ ଆସି ଡେଲିଭରି ବୟ ଦେବା ସମୟରେ ସେହି ପ୍ୟାକେଟକୁ ଖୋଲିବା ପାଇଁ ଶିଶିରକାନ୍ତି କହିଥିଲେ। ମାତ୍ର ପ୍ୟାକେଟ ଖୋଲା ହେବା ପରେ ସେ ଭିତରେ ଘଣ୍ଟା ନଥିବା ଦେଖିବାକୁ ମିଳିଥିଲା। ଏହାପରେ ଆମାଜନ୍ର ଗ୍ରାହକ କେନ୍ଦ୍ରରେ ଯୋଗାଯୋଗ କରିବା ପରେ ସେ ଆମେ ଏହାର ତଦନ୍ତ କରୁଛୁ କହି ପରବର୍ତ୍ତୀ ସମୟରେ କିଛି ଉତ୍ତର ଦେଇନଥିଲେ, ଯାହାଫଳରେ ଗ୍ରାହକ ଜଣକ ଖଣ୍ଡଗିରି ଥାନା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଦେଖିଲୁ ସେ ବା ଟ୍ୟାମ୍ପରିଂ ମୋତେ ଜଣା ପଡ଼ିଯାଉଥିଲା ଇଏରୁ। ଆପଣ କଷ୍ଟମର କେୟାର ଫୋନ କରନ୍ତୁ, କାହିଁକି ସାଙ୍ଗରେ ବିଜୁଡ଼ା ଏମିତି ଚୋରି କାମ କରୁଛନ୍ତି ଏମାନେ। ଆପଣ ଦେଖିଲେ ତ ଆପଣ ଆଗରେ ସିଲ୍ ଫିଟିଲି ଆଉ କ'ଣ କରିବି। ଆପଣ କ'ଣ କରାଯିବ ତାହେଲେ? ଏବେ କଷ୍ଟମର କେୟାର ଫୋନ କରନ୍ତୁ, କଷ୍ଟମର କେୟାରକୁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପଠାନ୍ତୁ। ଯେ ମୁଁ ଭିଡ଼ିଓ ପଠାଉଛି, ଆପଣ ନିଜେ ଦେଖନ୍ତୁ। ଆପଣ ପିଲା ନିଜେ ଖୋଲିଲେ ନିଜେ କରିକି ଆଶ୍ଚର୍ଯ୍ୟ କଥା ଭାଇ, ବୁଝିଲେ? ଆପଣ ନିଜେ ଇଏ କରିବେ। ଦେଖିଲେ କିଛି ହାଲକା ଲାଗିଲା ମୋତେ ନା? ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଠିକ କଥା, ଭିଡ଼ିଓଟା ଆକ୍ଚୁଆଲି କରିଦେବାଟା ଠିକ। କାଲି କମ୍ପାନୀ ତମକୁ ପ୍ରୁଫ ଦେମୁ, କାହିଁ ପ୍ରୁଫ ଦିଅନ୍ତୁ, ପ୍ରୁଫ ଦେଖିକି ଦେଖେଇଲେ ପଇସା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆସିବ, କାରଣ ଆପଣଙ୍କ ପାଇଁ ପ୍ରୁଫ ଅଛି ନା। କମ୍ପାନୀ ଆପଣଙ୍କୁ ଏଇ ଯୋଉ ଭିଡ଼ିଓଟା ପଠେଇବ ସାଙ୍ଗେ ସାଙ୍ଗେ। ଆମେ ଏଠି କହି ରଖୁଛୁ, ରାଜ୍ୟରେ ସାଇବର ଠକେଇ ବଢି ଚାଲିଥିବା ବେଳେ ଏଥିପ୍ରତି ଗ୍ରାହକମାନେ ସଚେତନ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ନ୍ୟୁଜ୍।